15 ଏପ୍ରିଲରୁ 19 ଏପ୍ରିଲ ଯାଏଁ ମାଙ୍କ ପୂଜାରେ ଏବଂ ପାଲାର ପ୍ରସ୍ତୁତି ହୋଇଛି। ଆଜ୍ଞା ନମସ୍କାର। ଆଜି ଚାଲ ଯିବା କୋତପୁର ଗ୍ରାମରେ ମା ଜାଡ଼ୁଆ ପୀଠକୁ। ହଁ ଆଜ୍ଞା। ଆଲୋ ଏଠି କ'ଣ କି ଏତେ ଭିଡ଼? ଆଜି ମାଙ୍କର ଡୋରି ଲାଗିଛି। ଲକ୍ଷ ଲକ୍ଷ ଭକ୍ତମାନେ ଖାଲି ମାଡ଼ି ଆସୁଛନ୍ତି, ହେଲେ ଆଗକୁ ଯାଇ ହେଉନି। ଆଜ୍ଞା ସତ କଥାଟା ନାହିଁ, ସୋରିଷ ପକେଇବାକୁ ଜାଗା ନାହିଁ। ବିଶ୍ୱାସ କରିବନି ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମା ଜାଡ଼ୁଆଙ୍କ ମନ୍ଦିର ପାଖରେ। କିନ୍ତୁ ମାଙ୍କୁ ଦର୍ଶନ କରିହେବନି। କିନ୍ତୁ କେତେ ଭିଡ଼, ମାଙ୍କୁ ଦର୍ଶନ କରିହେବନି କି ଆଗକୁ ଯାଇ ହେବନି। ପୁରା ଲାଇନ୍ ମାନେ ଭାଇ ଗେଟ୍ ଦେଇ ଦେଉଛନ୍ତି। ବାଟରୁ ହିଁ ଦର୍ଶନ କରିକି ପଳେଇବା। ଆଲୋ ଏ ବାଟରେ ଆସୁ ଭାଇ ଆମର 100 ଟଙ୍କିଆ 50 ଟଙ୍କିଆ 20 ଟଙ୍କିଆ ଖାଲି ଥୋଇ ଦେଇଛନ୍ତି। କହିଲେ କି 20 ଟଙ୍କାରେ 5ଟା ରିଙ୍ଗ। ମୁଁ କହିନି ହଉ, ତୁ ପ୍ରସାଦ ଖାଇମି ବୋଲିକି। ବିଶ୍ୱାସ କରିବନି କି ଭିଡ଼, ଲମ୍ବା ଲାଇନ୍, ଖାଲି ଠେଲା ପେଲା ହେଉଛନ୍ତି। ଭାଗ୍ୟର ଥିନେ ହିଁ ମାଙ୍କ ପ୍ରସାଦ ମିଳିବ। ଆଉ ମାଙ୍କ ପ୍ରସାଦ ଯିଏ ଖାଇଛି ସିଏ ହିଁ କହିପାରିବେ କେତେ ଶାନ୍ତି, କେତେ ଆନନ୍ଦ। ଆମେ ଏଥର ଯାଉଛୁ। ଆପଣମାନେ ଯଦି ଆସିନାହାନ୍ତି ଜଲ୍ଦି ଆସନ୍ତୁ। ଏଇ ଶୁଣି 5 ଦିନ ହିଁ ମାଙ୍କ ପାଖରେ ପୂଜା ଓ ମେଳା ପଡ଼ିକି ରହିବ। ଆଜ୍ଞା ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଟିକେ କମେଣ୍ଟରେ କହିବେ କିଏ ମାଙ୍କ ପାଖକୁ ଆସିଥିଲ। ଜୟ ମା ଜାଡ଼ୁଆ।